ଏମିତିରେ ସେ ଦିନ ସାରା କିଛି ବି କାମ କରୁନଥିଲା, ଖାଲି ଗଛ ମୂଳରେ ଶୋଇ ଜଙ୍ଗଲରେ ରାଜା ହେବାର ସ୍ୱପ୍ନ ଦେଖୁଥିଲା। ତାର ଦୁଷ୍ଟାମି ଯୋଗୁଁ ଜଙ୍ଗଲର ସବୁ ପଶୁପକ୍ଷୀ ଚିନ୍ତାରେ ଥିଲେ। ଆଉ କେତେଥର ଜଙ୍ଗଲ ରାଜା ମଧ୍ୟ ତାକୁ ସତର୍କ କରିଦେଇଛନ୍ତି, କିନ୍ତୁ ଦୁଷ୍ଟ ବିଲୁଆ ସୁଧୁରିବାର ନାମ ନେଉନଥାଏ। ଦୁଷ୍ଟ ବିଲୁଆ ସବୁବେଳେ ଅନ୍ୟ ପଶୁମାନଙ୍କର ଆହାର ଚୋରି କରି ନେଉଥିଲା ଆଉ ନିରୀହ ପଶୁପକ୍ଷୀମାନଙ୍କ ଆହାର ଛଡ଼େଇ ନେଉଥିଲା। ଗୋଟିଏ ଦିନର କଥା, ଦୁଷ୍ଟ ବିଲୁଆ ଗଛ ମୂଳରେ ଆରାମ କରୁଥାଏ। ସେତିକି ବେଳେ ସେ ଦେଖିଲା ଜଙ୍ଗଲର ସବୁ ପଶୁପକ୍ଷୀ ମାନେ କୁଆଡେ ଯାଉଛନ୍ତି। ସେହି ସମୟରେ ଟୁନି ଚଢ଼େଇ ସେଇ ଗଛ ଡାଳରେ ବସି ସଜବାଜ ହେଉଥାଏ। ଆରେ ଟୁନି ଚଢ଼େଇ, ଆଜି ଏ ଜଙ୍ଗଲର ସବୁ ପଶୁପକ୍ଷୀ କୁଆଡେ ଯାଇଛନ୍ତି? ଟୁନି ଚଢ଼େଇ ରାଗି ଯାଇ କହିଲା, ସେମାନେ କୁଆଡେ ଗଲେ ତୁମର କଣ ହେଲା? ଆରେ, ତୁମେ ତ ଖାଲି ଖାଲି ରାଗିଗଲ। ଆରେ, ମୁଁ ବି ତ ଏଇ ଜଙ୍ଗଲରେ ଗୋଟେ ପଶୁ। କଣ ମୋର କିଛି ଜାଣିବାର ଅଧିକାର ନାହିଁ? ହଁ, ମୁଁ ଜାଣିଛି ତୁମର କେତେ ଚିନ୍ତା ଅଛି ଏ ଜଙ୍ଗଲ ପାଇଁ। ତୁମକୁ ଯଦି ଛାଡି ଦିଆଯାଏ, ତାହେଲେ ତୁମେ ମତେ ବି ଖାଇବା ପାଇଁ ପଛେଇବନି। ହେଲେ ମୁଁ ତୁମକୁ ଜଣେଇ ଦଉଛି, ଆଜି ଜଙ୍ଗଲର ରାଜା ଜଙ୍ଗଲର ସବୁ ପଶୁପକ୍ଷୀ ମାନଙ୍କ ପାଇଁ ଭୋଜିର ଆୟୋଜନ କରିଛନ୍ତି। ଏମାନେ ସବୁ ସେଇଠିକି ଯାଇଛନ୍ତି ଆଉ ମୁଁ ବି ସେଇଠିକି ଯାଉଛି। କଣ କହିଲ? ଭୋଜି? ହେଲେ କଣ ପାଇଁ? ଆଜି ରାଜାଙ୍କ ପୁଅର ଜନ୍ମଦିନ। ଟୁନି ଚଢେଇର କଥା ଶୁଣି ବିଲୁଆ ରାଗିଗଲା। କଣ ହେଲା? ମହାରାଜା ଯାହା କରୁଛନ୍ତି ଠିକ କରୁନାହାନ୍ତି। ଜଙ୍ଗଲର ସବୁ ପଶୁପକ୍ଷୀ ମାନଙ୍କୁ ନିମନ୍ତ୍ରଣ ହେଇଛି, ହେଲେ ମତେ କାହିଁକି କହିଲେନି? ମୁଁ କଣ ଏ ଜଙ୍ଗଲର ପଶୁ ନୁହେଁ? ହଁ, ପ୍ରଥମେ ନିମନ୍ତ୍ରଣ କରିବାର ଯୋଗ୍ୟ ହେଇଯାଅ, ଦେଲେ ଯାଇ ମହାରାଜା ତୁମକୁ ଡାକିବେ। ଆଉ ଏମିତିରେ ତୁମେ ତ ସମସ୍ତଙ୍କର ଖାଇବା ଚୋରି କରିନିଅ, ତୁମର ଖାଇବା ଆଉ କଣ ଦରକାର? ଆଉ ମୁଁ ତୁମକୁ ଜଣେଇ ଦଉଛି, ତୁମେ ଯେମିତି ସେଇଠି ଦେଖା ନ ଯାଅ। କିନ୍ତୁ ତୁମେ ଯାହା କୁହ, ମହାରାଜାଙ୍କର ଏଇ କଥା ମତେ ଜମା ଠିକ ଲାଗୁନାହିଁ। ତୁମେ ଦେଖିବ, ମୁଁ ଯେବେ ଏ ଜଙ୍ଗଲର ରାଜା ହେବି, ସେଇ ଦିନଠୁ ଜଙ୍ଗଲର ସବୁ ନିୟମ କାନୁନ ବଦଳି ଯାବେ। ବିଲୁଆର କଥା ଶୁଣି ଟୁନି ଚଢେଇ ଜୋର ଜୋରରେ ହସିବାକୁ ଲାଗିଲା। ସ୍ୱପ୍ନ ଦେଖିବା ଛାଡି ଦିଅ ବିଲୁଆ ଭାଇ। ଜଙ୍ଗଲରେ କେବେ ବିଲୁଆ ରାଜା ହୁଅନ୍ତି ନାହିଁ। ଜଙ୍ଗଲରେ ରାଜା ସିଂହ ହିଁ ହୁଅନ୍ତି, ବୁଝିଲ? ଏ ଜନ୍ମରେ ତ ତୁମେ ରାଜା କେବେ ହେଇପାରିବନି। ହଉ, ମୁଁ ଏବେ ଚାଲିଲି, ଏବେ ମତେ ଭୋକ ଲାଗିଲାନି। ବିଲୁଆ ଏବେ ସେଠି ରାଗରେ ଦାନ୍ତ କାମୁଡି ବସିଲା। କିନ୍ତୁ କିଛି ସମୟ ପରେ ବିଲୁଆ ଖାଇବା କଥା ଭାବି ତା ପାଟିରୁ ଲାଳ ବାହାରିଲା ଆଉ ସେ ରହି ନ ପାରି ରାଜାଙ୍କ ଘରକୁ ବିନା ନିମନ୍ତ୍ରଣରେ ଖାଇବାକୁ ବାହାରିଲା। କିଛି ସମୟ ପରେ ବିଲୁଆ ସେଠି ଯାଇ ପହଞ୍ଚିଲା। ଯେତେବେଳେ ସିଂହରାଜା ବିଲୁଆକୁ ସେଠି ଦେଖିଲେ, ସେ ରାଗରେ ଲାଲ ପଡିଗଲେ। ମୁଁ ତୁମକୁ ଏ ଭୋଜିରେ ନିମନ୍ତ୍ରଣ କରିନାହିଁ, କିନ୍ତୁ ତମେ ଯଦି ଆସିଛ ତାହେଲେ ପେଟ ପୁରି ଖାଅ ଆଉ ଶୀଘ୍ର ଏଠୁ ଚାଲିଯାଅ। ବିଲୁଆ ସେଠି ଚୁପଚାପ ବସି ଖାଇବାକୁ ଲାଗିଲା ଆଉ ସେତିକି ବେଳେ ତାର ନଜର ମହାରାଜାଙ୍କ ପୁଅ ଉପରେ ପଡିଲା। ସେ ଗୋଟିଏ ସୁନାର ବଳା ସହିତ ଖେଳୁଥିଲା। ସୁନାର ବଳା ଦେଖି ବିଲୁଆ ମୁହଁରେ ପାଣି ଆସିଗଲା ଆଉ ସେ ଭାବିବାକୁ ଲାଗିଲା, ହଁ, ଯଦି ଏ ସୁନାର ବଳାଟା ମୁଁ ନେଇନିଏ, ତାହେଲେ ତାକୁ ବିକିଲେ ମୋ ପାଖରେ ବହୁତ ଟଙ୍କା ହେଇଯିବ। ବିଲୁଆ ସିଂହରାଜାର ପୁଅ ପାଖରେ ପହଞ୍ଚିଲା ଆଉ ବଡ ଚାଲାକିର ସହ କହିବାକୁ ଲାଗିଲା, ଆରେ, ତୁମର ଏ ସୁନାର ବଳା ତ ବହୁତ ସୁନ୍ଦର ହେଇଛି। ମତେ ଦେଖେଇଲ, ଦେଖାଅ, ମୁଁ ଟିକେ ଦେଖେ। ଆରେ, ସେଠି ଦେଖ, ତୁମକୁ ମହାରାଜ ଡାକୁଛନ୍ତି। ଯାଅ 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 ଯାଅ। ସିଂହ ଛୁଆଟି ବୁଝି ନ ପାରି ସେଠୁ ଚାଲିଗଲା ଆଉ ବିଲୁଆ ମଉକା ପାଇ